ଏୟାରଟେଲ୍ ଗ୍ରାହକଙ୍କୁ ବଡ଼ ଝଟକା ଲାଗିଲା। 200 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ଏୟାରଟେଲ୍ ପ୍ଲାନ୍। ଦେଶର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ ଅପରେଟର ଭାରତୀ ଏୟାରଟେଲ୍ ୟୁଜରଙ୍କୁ କିଛି ବଢ଼ିଆ ପ୍ଲାନ୍ ଦେଇଥାଏ। କମ୍ପାନୀ କେବଳ ପ୍ରିପେଡ଼୍ ପ୍ଲାନ୍ରେ ଟେରିଫ୍ ବଢ଼ାଇବା ବେଳେ ଏବେ କିନ୍ତୁ ପୋଷ୍ଟପେଡ଼୍ ପ୍ଲାନ୍ର ଦାମ ମଧ୍ୟ ବଢ଼ାଇବାକୁ ଯାଉଛି। କିଛି ସପ୍ତାହ ତଳେ ଏୟାରଟେଲ୍ ଏକ ନୂଆ ପ୍ଲାନ୍ ପୋଷ୍ଟପେଡ଼୍ ପ୍ଲାନ୍ ଆଣିଥିଲା ଯାହାର ଦାମ 1199 ଟଙ୍କା ରହିଛି। ପ୍ରକୃତରେ ଏୟାରଟେଲ୍ 999 ଟଙ୍କାର ପ୍ଲାନ୍କୁ 1199 ଟଙ୍କା କରିଦେଇଛି। ଭାରତୀୟ ଏୟାରଟେଲ୍ ୟୁଜରଙ୍କୁ ଏହି 1199 ଟଙ୍କା ପ୍ଲାନ୍ରେ 200 GB ପର୍ଯ୍ୟନ୍ତ ଡାଟା ରୋଲ୍ ଓଭର ସହିତ ପ୍ରତ୍ୟେକ ଆଡ୍ ଅନ୍ କନେକ୍ସନ୍ ପାଇଁ 150 GB ମାସିକ ଡାଟା ପ୍ଲସ୍ 30 GB ଆଡ୍ ଅନ୍ ଡାଟା ଦେଇଥାଏ। ଏହି ପ୍ଲାନ୍ରେ ୟୁଜର ପରିବାର ସଦସ୍ୟଙ୍କ ପାଇଁ 2 ମାଗଣା ଆଡ୍ ଆପ୍ ମଧ୍ୟ ଭଏସ୍ କଲିଂ କନେକ୍ସନ୍ କରିପାରିବେ। ଏହି ପ୍ଲାନ୍ ସହିତ ଆନଲିମିଟେଡ୍ କଲିଂ ଏବଂ 100 SMS ପ୍ରତିଦିନ ମିଳିଥାଏ। ଏହା ସହିତ ପ୍ଲାନ୍ରେ ଗ୍ରାହକଙ୍କୁ ଏୟାରଟେଲ୍ ଥ୍ୟାଙ୍କ୍ସ ପ୍ଲାଟିନମ୍ ରିୱାର୍ଡ଼ ଅନୁଯାୟୀ ନେଟଫ୍ଲିକ୍ସ ମାସିକ ସଦସ୍ୟତା, 6 ମାସ ପର୍ଯ୍ୟନ୍ତ ଆମାଜନ୍ ପ୍ରାଇମ୍ ସଦସ୍ୟତା ଏବଂ ଡିଜ୍ନି ପ୍ଲସ୍ ହଟ୍ଷ୍ଟାର୍ ମୋବାଇଲ୍ ପ୍ଲାନ୍, ୱିଙ୍କ୍ ପ୍ରିମିୟମ୍ ଏବଂ ଆହୁରି ଅନେକ ବେନିଫିଟ୍ ମିଳିଥାଏ। ଏହିସବୁ ସୁବିଧା ପୂର୍ବରୁ 999 ଟଙ୍କାର ପୋଷ୍ଟପେଡ଼୍ ପ୍ଲାନ୍ ସହିତ ମିଳୁଥିଲା। ଯଦି ଆପଣ 999 ଟଙ୍କା ପ୍ଲାନ୍ ନେଉଛନ୍ତି ତେବେ ଆପଣଙ୍କୁ 100 GB ଡାଟା ପ୍ରତ୍ୟେକ ଆଡ୍ ଅନ୍ କନେକ୍ସନ୍ ପାଇଁ 200 GB ଡାଟା ପର୍ଯ୍ୟନ୍ତ ରୋଲ୍ ଓଭର ସହିତ 100 GB ମାସିକ ଡାଟା, ଆନଲିମିଟେଡ଼୍ ଭଏସ୍ କଲ୍, 100 SMS ପ୍ରତିଦିନ ବେନିଫିଟ୍ ମିଳିବ। ଏହା ସହ ପ୍ଲାନ୍ରେ ଏୟାରଟେଲ୍ ଥ୍ୟାଙ୍କ୍ସ ପ୍ଲାଟିନମ୍ ବେନିଫିଟ୍ ମଧ୍ୟ ମିଳିବ। ଏହି ପ୍ଲାନ୍ ସହ 2 ଆଡ୍ ଅନ୍ କନେକ୍ସନ୍ ମଧ୍ୟ ମିଳିପାରିବ। ଯଦି ଅପଡ଼େଟ୍ ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ।